ପନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସର ବାବଦରେ କିଛି ଆଲୋଚନା କର୍ମା। ଓ ଦୀପାଞ୍ଜଳି ଦାସ କୀର୍ତ୍ତନ ଗାୟିକା ପନ୍ଦଲାର 2 ତାରିଖ ଦିନ ରାତିର ନିଖୋଜ ହେଇଛନ୍। ତ ଏତକ କିଛି ଶୁଣି ମିଳିବାର ଥିଲା। ଏଇ 10 ତାରିଖ ହେଲାନ, 8 ଦିନ ହେଲାନ, ତାଙ୍କର ଛୁଆମାନେ ଯେନ୍ ଅଛନ୍ ସେଦିନ ଭଲ କରି ଖାଇବାର ନିତେଲ ପିଇବାର ନିତେଲ। ତ ଆମେ ଦିନେ ଯାଇଥିଲି ତାଙ୍କର ଘରକେ, ଯେ ସେ ଛୁଆମାନେ କିଛି ନି ଖାଉଥିଲେ ନି ପିଉଥିଲେ ଆଉ ବହୁତ କାନୁଥିଲେ। ତ ଦୀପାଞ୍ଜଳି ଭୁଲ କାମରେ କରିଛନ୍, ତ ନିଜର ଛୁଆମାନଙ୍କ ଲାଗି ମୁଇଁ ଭିଡ଼ିଓ ଆପଣ ଯଦି ଦେଖୁଛନ୍, ଆମକୁ ଏତିକି ଏହି ଅନୁରୋଧ ଯେ ଆପଣ ସେ ଛୁଆମାନଙ୍କ ଲାଗି ହିଁ କହିକି ପଳେଇ ଆସୁନ୍। ତ ତାଙ୍କର ସ୍ୱାମୀକେ ପଚାରୁ ଓ ଜାଣିଲୁ ଯେ ସେ ଦୀପାଞ୍ଜଳି ଦାସ ନାନୀଟା କେନ୍ ୟୁଟ୍ୟୁବର ଭାଇ ଭିଡ଼ିଓ ସାଙ୍ଗେ ଦେଇଥାନ୍ ବୋଲିକରି ଆମକୁ ଶୁଣି ମିଳିଲା। ତ ପ୍ରକୃତି ସେମାନେ ସେ ୟୁଟ୍ୟୁବଲି ଦାସ ସାଙ୍ଗେ ଯେନ୍ ୟୁଟ୍ୟୁବର ଭାଇଟା ଯାଇଛନ୍ ବୋଲି କହୁଛନ୍। ସେ ଜିବି କୀର୍ତ୍ତନର ୟୁଟ୍ୟୁବ ଚ୍ୟାନେଲ ଆମର ବରପାଲି ରେଶମନୁ ସେ ଜିବି କୀର୍ତ୍ତନ ଭାଇଟା ରହୁଥିଲେ। ତ ସେ ଘରକେ ବି ଆଜି ପୋଲିସଟା ଯାଇଥିଲା ଆଉ ନେରା ଖୋଜା କଲା ଯେ ସେ ଗାଁରେ ସେ ଘରଟା ତ ଜାଣିଲେ କି ନା ସେ ଘର ଯେ। ତ ସେ ଘର ଇହାଦେ ତାଲା ଦିଆ ହେଇଛେ ଆଉ ସେ ଭଡ଼ା ଘନ ରହୁଥିଲେ ବୋଲିକିରି ଆମେ ଜାଣିଛୁ। ଆଉ ସେ ଇହାଦେ କେନ ଅଛନ୍ ଯେ ନେଇ ଜାଣବାର ତେଲ, ଯଦି ବି ଜାଣିମ ଆପଣମାନଙ୍କୁ ନେଇଟା ଦେଉଥିମ। ତ ଆଜିର ଲାଗି ଏତିକି ରହୁଛେ, ଜୁହାର। बोल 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 कांदो छंती जो सदा कांदंती गोपी गणा कान्हरे कान्हरे बोल बोल बुझे नहीं आमा मौना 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 फेरिया अच्छा धान रे नीला रतन
राधे श्याम।